ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to our another vlog. ସମସ୍ତେ ଜାଣିଛନ୍ତି, କାର୍ତ୍ତିକ ମାସ ବହୁତ ପୁଣ୍ୟର ମାସ ହୋଇଥାଏ। ଆଉ କାର୍ତ୍ତିକ ମାସର ଶୁକ୍ଳ ପକ୍ଷର ନବମୀ ତିଥିକୁ ଅଁଳା ନବମୀ ବୋଲି କୁହାଯାଏ। ଏଇ ଅଁଳା ନବମୀକୁ ଅକ୍ଷୟ ନବମୀ ବି କୁହାଯାଏ। ଆଉ ଅଁଳା ନବମୀ ଦିନ ତ ଅଁଳା ଗଛକୁ ପୂଜା କରାଯାଏ। ଏଇ ଅଁଳା ନବମୀ ଦିନ ସାକ୍ଷୀ ଗୋପାଳରେ ରାଧାରାଣୀ ପ୍ରତିଷ୍ଠା ପାଇଥିଲେ। ସେଥିପାଇଁ ସେଇଦିନ, ଅଁଳା ନବମୀ ଦିନ, ରାଧାରାଣୀଙ୍କର ପାଦ ଦର୍ଶନ ସାକ୍ଷୀ ଗୋପାଳରେ ହିଁ କରାଯାଏ। ଆଉ କୁହାଯାଇଛି, ପାଦ ଦର୍ଶନ କଲେ ଭକ୍ତି ମୁକ୍ତି ପ୍ରାପ୍ତି ହୋଇଥାଏ ଆଉ ମହାପ୍ରଭୁଙ୍କୁ ପ୍ରାପ୍ତି ହୋଇଥାଏ। ଏଇ ଅଁଳା ନବମୀରେ ସମସ୍ତଙ୍କୁ ଅନୁରୋଧ କରୁଛି, ରାଧାରାଣୀଙ୍କର ପାଦ ଦର୍ଶନ କରନ୍ତୁ। ଆଉ ମୁଁ ବି ଆସିଛି ଆମ ଦେବଗଡ଼କୁ, ମୋ ହୋମ୍ ଟାଉନକୁ। ସେଥିରେ ଆମ ଘର ପାଖରେ ଅଛି କୃଷ୍ଣଙ୍କର ମନ୍ଦିର। ମୁଁ ବି ମୋ ଭଉଣୀ ସହିତ ଆସିକିରି ଶ୍ରୀକୃଷ୍ଣଙ୍କୁ ଆମେ ଦର୍ଶନ କରିଛୁ। ପାଦ ବି ଦର୍ଶନ, ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବା ସହିତ ରାଧାରାଣୀଙ୍କର ପାଦ ଦର୍ଶନ ବି କରିଛୁ, ରାଧାରାଣୀଙ୍କୁ ବି ଦର୍ଶନ କରିଛୁ। ଆଉ ବହୁତ ସାରା ଖୁସି ଲାଗିଲା ଯେ ଆମେ ଆସିକି ଦର୍ଶନ କରି। ପୁଣି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। ବାଇ।